ଗାଈ ହେଉଛି କୁନ୍ତଳା ଭୋଇର। କୁନ୍ତଳା ଭୋଇର ଗାଈ ହଜିଥିଲା। କୁନ୍ତଳା ଭୋଇ ହଁ ମୁଁ ପରା ହଁ ଆଉ ମୋ କୁନ୍ତଳା ଭୋଇ ମୁଁ କହୁଛି ଗାଈ ମୋର ମାନେ ମୁଁ କହୁଛି ତମକୁ ତମେ ଫେରେ ଓଲ୍ଟ କହୁଛ କ'ଣ ନା କିଏ ତମେ କିଏ ତମେ କାଶିଆ କେମିତି କହିଦେବ ତାର କାଶିଆ ଯେଉଁ କହୁଛି ମୋର ଠାକୁରଣ୍ଡେ ବୁଲୁଛି ବେନି ଠାକୁରଣ୍ଡେ ବୁଲୁଥିବ ମୁଁ ତ ଠାକୁରଣ୍ଡେ ଗାଈ ଆଣିନି ମୁଁ ତ ଗାଈ ଆଣିଛି ଗହିରୁ ମୋ ଗାଈ ବୁଲିଲା ମୋତେ ଲୋକ କହିଲେ ଗହିରେ ଗାଈ ବୁଲୁଛି ତୁ ଗହିରୁ ଗାଈ ଆଣିବୁ ତୁ ଆମରି ଗାଁରେ ବସ ଗାଈ ଚାରିଟା ବେଳକୁ ତ ଗାଈ ନେଇକିରି ଯିବୁ ହେଲା ମୁଁ ତାଙ୍କ ଗାଁରେ ବସି ବସିକିରି ଯେଉଁଠିକିରି ଆଇଲି ଗାଈ ପାଇଲି ନାହିଁ ତାର ଦିନ ଗଲାବେଳକୁ ମୋ ଗାଈ ସେ ତାଙ୍କ ଚରୁଛି ଚରୁଛି ଯେତେବେଳେ ମୋତେ କହିଲେ ତୋଲାଣି ପାଣି ପିଇକି ଗଲା ଏଇନା ତୁ ଯାହା ଦେଖିବୁ ତୋ ଗାଈକି ନେଇକି ଯିବୁ ତୁ କେମିତି ତୋ ଗାଈ ମୁଁ କହିଲି ମୋ ଗାଈର ମୁଣ୍ଡାଳିଆ ମୁଣ୍ଡାଳିଆ ଶିଙ୍ଗ ତା ଚୂଡ଼ ହେଉଛି କଳା ତା ମୁହଁ ହେଉଛି କଳା ଆଉ ତା ନାଞ୍ଜ କଳା ଆଉ ମୋରି ଗାଈ ମୁଁ ସେଠୁ ବାନ୍ଧିକି ସେଠୁ ଘିନିକି ଆଇଲି ସାତଟା ରାତିକି ସାତଟା ରାତିକି ଯେତେବେଳେ ବାନ୍ଧିକି ଘିନିକି ଗାଈ ଯାଇଥିଲା ପନ୍ଦର ଦିନ ହେଲା ଥାନାବାଲାଙ୍କୁ ଜଣେଇଥିଲି ଥାନାବାଲାଙ୍କୁ ଜଣେଇଥିଲି ଗାଈ ଆସିକି ବୁଲି ଚାଲିକି ପିଇ ପାଇକି ଘରୁ ମୋର ଯାଇ ଯେତେବେଳେ ପନ୍ଦର ଦିନ ଭିତରେ ନ ଆଇଲା ଗାଈ ମୁଁ ସେଠୁ ଗାଈକି ସେଠୁ ଖୋଜିଲି ଖୋଜି ଖୋଜିକି ଗାଈ ସେଠୁ ପାଇଲି ଖଟୁଆପଡ଼ାରୁ ପେସିଆରବାଲାଙ୍କ ହାତରେ ମୁଁ ଯାଏ ମୋତେ ଟିକେ ଅଧବାଟରେ ଛାଡ଼ି ଦିଅନ୍ତି ଛାଡ଼ି ଦିଅନ୍ତି ଗାଡ଼ି ତ ଯାଉଛି ଆଉ ମୋତେ ଟିକେ ନେଇକି ଅଧବାଟରେ ଛାଡ଼ି ଦିଅ ଗାଈକି ରଖିଛନ୍ତି କାଲି ମୋ ଗାଈ ବନ୍ଧା ହେଇଥିଲା ଘରେ କାଶିଆ ବେହେରା ଆସିକି ମୋ ଗୁହାଳୁ ଫିଟେଇକି ନେଇକି ଯାଇଛି ଗୁହାଳୁ କାଶିଆ କହୁଛି ଯେ ମୋ ବାଛୁରୀ ମାନେ କହିକିରି ଆମ ଘରେ କେହି ନାହାନ୍ତି ଗୁହାଳୁ ଫିଟେଇକିରି ନେଇ ଗାଈ ଅଧବାଟରେ ପାଇଥିଲା ଘରୁ ଭିତରେ ପଶିକି କେହି ନାହାନ୍ତି ଘରୁ ଗାଈଟାକୁ ପଶିକିରି ଗାଈଟାକୁ ଫିଟେଇକି ନେଇକି ଚାଲିଗଲାଣି ଅଧବାଟ ଜାଣି ମୁଁ ସେଠୁ କ'ଣ କରି ଗଲି ଥାନା ଭିତରକୁ ଯାଇକି ବଡ଼ବାବୁଙ୍କୁ କହିଲି ବଡ଼ବାବୁ ସେଠୁ କ'ଣ କଲେ ଫୋର୍ସ ପିଲାଙ୍କୁ ପଠେଇଲେ କହିଲେ ଗଲୁ ସେ ବୁଢ଼ୀ ଗାଈ ତ ପାଇକି ଆଣିଥିଲା ବୁଢ଼ୀ ତା ଗାଈ ଆଉ ନେଇକି ସିଏ କ'ଣ ଫିଟେଇକି ନେଇକି ଚାଲି ଯାଆନ୍ତି ସେଠୁ ଯେଉଁ ପଦିଆ ଯାଇଥିଲା ସେ ପଦିଆ ଜାଣିଲା ଯେ ହଁ ମାଉସୀ ତ ଗାଈ ପାଇଥିଲା ମାଉସୀ ଗାଈ ମୁଁ ଦେଖିଛି ମାଉସୀ ଗାଈ ବେନି ମାଉସୀର ଚିହ୍ନଟ ଗାଈ ଏ ସବୁ ଅଛି ତାହେଲେ ସିଏ କାହିଁ ଗାଈ ଫିଟେଇକି ଘରୁ ନେଇକି ଯାଇଛି ଏବେ ମାଉସୀ ଗାଈ କେଉଁଠି କହିଲା ଗାଈ ଏନା ଥିଲା ଥାନା ଭିତରେ ଥାନା ବାବୁ ନେଇକି କେଉଁଠି ରଖିଛନ୍ତି ଗାଈ ଘୋଷଡ଼ାରେ କାଲିଠୁ ଥିଲା ମଙ୍ଗଳବାରଠୁ ସିଏ ବା କହିଲେ ଯେ ତାଙ୍କ ଭିତରେ କଥାଟା ଇଏ ହଉନାହିଁ ସମାଧାନ ହେଇପାରୁନାହିଁ ତା ମାନେ ସିଏ କହୁଛି ମୋ ଗାଈ ଇଏ କହୁଛି ମୋ ଗାଈ ସେଥିପାଇଁ ବାବୁ ସେଇଠୁ କ'ଣ କଲେ ଆଉ କିଛି କଥା ଡିସାଇଡ଼ ନ କରିକିରି ବାବୁ ସେଇଠୁ ଘୋଷଡ଼ାକୁ ନେଇଗଲେ ଗାଈ ପୋଲିସ ଖୋଜିନାହାନ୍ତି ପୋଲିସ ମୋତେ ସାହାଯ୍ୟ କରିଛନ୍ତି ଖୋଜାଖୋଜିରେ ପେସିଆର ଗାଡ଼ିରେ ମୁଁ ଦୁଇ ଦିନ ଯାଇଛି ପାହାଡ଼ ଧାନେ ପାହାଡ଼ଠୁ ମୁଁ ଆସିବି ସେ ପାହାଡ଼ଠୁ ମୁଁ ସିଆଡ଼େ ଯିବି ସେ ତାଙ୍କ ଇଆଡ଼େ ଆସିବି ବୋଲି ବୋଲିକିରି ଇଆଡ଼େ ଆସିବି ଆଉ ଗୋଟାଏ ପିଲାକୁ ମୁଁ ରାତି ଦିନ ଖୋଜାଇକି ରଖିଛି ସେ ଯେଉଁ ପିଲାଟାକୁ ଥାନା ପିଲାଟାକୁ ମୁଁ ଧରିକି ବୁଲିଛି ଦୁଇ ଦିନ ଖଣ୍ଡେ ଧରିକି ବୁଲିଲି ଖୋଜି ଖୋଜି ପାଇବି ନାହିଁ ଯେମିତି ସେ ସେଠୁ କହିଲା ତୁ ଆଉ ଏଥର ଖୋଜ ନ ଖୋଜ ମୋର ମୁଁ ଯାଉଛି ମୋର ମୁଁ ଡ୍ୟୁଟି କରିବି ନା ତ ବାଛୁରୀ ହୁଣ୍ଡିବି ମୋତେ ଏ ପିଲାଟା ଯେମିତିକି ଏ କଥା କହିଲା ସାର୍ ଗାଈଲେ ମୋର ଏଇ ରଜ ବୋହୁ ଘରେ ଯେ ଦୋକାନଟି ରହେ କୁଆଡ଼େ ହଜି ଯାଇଥିଲା ମୁଁ ପାଉନଥିଲି ଖୋଜି ଖୋଜି ସନ୍ଧାନ କଲି ଏଇ ଜାଗାରେ ଅଛି ସେଇଠୁ ଆସିକି ପହଞ୍ଚିଲି ଗାଈଟା ଫିଟେଇ ଦିଅନ୍ତୁ ଆପଣ ଯାହା ଘରକୁ ଯିବ ତାର ଆଉ ମୁଁ କ'ଣ କଲି ଗାଈ ମୋର ପ୍ରମାଣ ଅଛି ମୋର ଗାଈ ତ କଥା କହିବନି ମୋର ଗାଈ ଫଟୋ ଅଛି ମୋ ଦୋକାନ ଫଟୋ ଅଛି ଦୋକାନରେ ରହି ଗାଈ ବର୍ତ୍ତମାନ ଗାଈ କେଉଁଠି ଗାଈ ଥାନାରେ ଥାନାରେ ମୁଁ ଦୁଇ ଦିନ ହେଲା କାଲିଠୁ ପଡ଼ି ପଡ଼ି 9ଟା ବେଳକୁ ରାତି 9ଟା ବୋଲି କାହିଁ କିଛି ତ ବିଚାର ହେଇପାରିବନି ଯିଏ ଜବରଦସ୍ତି କହିବ ମୋର ଗାଈଟା ବୋଲି ଆପଣ କହିବ ତାଙ୍କର ଥାନାବାଲା କହିବେ ତାଙ୍କର ଆଉ ମୁଁ ତ ଏଠି ଓଳିଆ ଓଳି କରୁଛି ଥାନାବାଲା ତାଙ୍କ ସେପଟରେ ସାର ଅଛନ୍ତି ତାଙ୍କ ସେପଟେ କଥା ତ କରୁଛନ୍ତି ଆମ କଥା କିଛି ଶୁଣୁନାହାନ୍ତି।